ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ପିୟୁଷ ତ ଏଠି ବସି ଖେଳୁଛି। ଆଉ ପିୟୁଷ ଲାଗି ଆଜି ଘରେ ସନ୍ଧ୍ୟା ଦିଆହେଇନି, ସନ୍ଧ୍ୟା ବନ୍ଦ। ପିୟୁଷକୁ ନେଇକି ଯାଇଥିଲି ବାହାରକୁ ବୁଲିବା ପାଇଁ। ପିୟୁଷ ତାର ଘରର ଚାବି ଫୋପାଡ଼ି ଦେଲା କୁଆଡ଼େ, ତାର ମୁଁ ଖୋଜିକି ପାଇଲିନି। ବହୁତ ଲେଟ୍ରେ ପାଇଲି। ଖୋଜିକି ପାଇଲା ବେଳକୁ ସନ୍ଧ୍ୟା ଲେଟ୍ ହେଇଗଲା। ତାପରେ ସନ୍ଧ୍ୟା ଦେବା ବନ୍ଦ ହେଇଯାଇଛି। ପିୟୁଷର ଦୁଷ୍ଟାମି ଧୀରେ ଧୀରେ ପୁରା ବଢ଼ିଲାଣି ଟିକେ ଟିକେ। ପିୟୁଷ ତାର ନାଣ୍ଡୁ ହେଇଯାଇଛି। ନଣ୍ଡା ମୁଣ୍ଡରେ ଖାଲି ମାଡ଼ କରୁଛି, ଯୋଉ ନା ସେଠି ଖାଲି ପିଟୁଛି। ଦେଖନ୍ତୁ, ଜାଲିଟାକୁ ଧରିକି କେମିତି କରୁଛି ପାଟିରେ ପୂରେଇକି। ତା ସହ ଯେଉଁ ଖେଳ ସବୁ ଆଣିଥିଲା, ସେ କ'ଣ ହେଉଛି ଧନ? ସେ ଜାଲିରେ ସବୁ ତାର ଖେଳଣା ହେରିକା ସବୁ ପଶିଥିଲା, ତାକୁ କାଢ଼ିକି ସବୁ ପାଟିରେ ପୁରଉଛି। କାଢ଼, ପାଟିରୁ କାଢ଼। ତାର ସବୁ ଖେଳଣା ସବୁ ପକେଇଛି ଇଆଡ଼େ ସିଆଡ଼େ, ସବୁଆଡ଼େ ସବୁ ଗୋଟେ ଗୋଟେ ଖେଳଣା ପକେଇକି ଖେଳୁଛି। ଧନ, ଦେଲ ଟିକେ ଖାଇଦେବା, ଖାଇଦେବା ଟିକେ ଦେଲ। ନାଣ୍ଡୁ ମୁଣ୍ଡ, ନାଣ୍ଡୁ ମୁଣ୍ଡ, ନାଣ୍ଡୁ ମୁଣ୍ଡ। ତା ମୁଣ୍ଡ ବି ଟିକେ କଟି ଯାଇଥିଲା ଯୋଉଠି, ଶୁଖି ଯାଇଛି ଟିକେ। ଧନ, ହାଏ କହିଦେଲ। ହାଏ, ହାଏ। ହଁ, ଟାଟା। ଧନ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ ଟିକେ। ଧନ, ଖାଇଦେଲ ଟିକେ, ଲିଚୁ ଟିକେ ଖାଇଦେଲ। ଧନ, ଧନ, ଟିକେ ଲିଚୁ ଖାଇଦେଲ। କ'ଣ କହୁଛ? ଏଁ, ଖାଉଛ? ଲିଚୁ ଖାଉଛ? ହୁଁ। ପିୟୁଷ ତାର କ'ଣ କହିଯାଉଛି ତା ଭାଷାରେ। କହିଦେଲ ହାଏ, ହାଏ। ହଁ, ତାର ଚାଲିଛି ଏବେ, ଖେଳ ଚାଲିଛି ତାର। ଏବେ ଟିକେ ଖେଳୁଛି। ଦେଇଦେଲ ସମସ୍ତଙ୍କୁ ଟିକେ ଲିଚୁ ଦେଇଦେଲ। ସମସ୍ତଙ୍କୁ କହିଦେ ଲିଚୁ ଖାଇଦେ। ଦେଇଦେ, ଦେଇଦେ। ପିୟୁଷ ସହିତ ସେପଟରେ ଖେଳିକି ଆସିକି ପରେ ଟିକେ ଭଜା ବସେଇ ଦେଇଛି, ଆଳୁ ଭଜା। କାହିଁକିନା ଆଜି ଇଚ୍ଛା ହେଲା ଟିକେ ସିମ୍ପଲ୍ ଖାଇବା ପାଇଁ। କାହିଁକିନା ସବୁବେଳେ ପନିପରିବା ଖାଇକି ବି ଇଣ୍ଟରେଷ୍ଟ ଆଉ ଲାଗୁନି। ଆଉ ସେଥିପାଇଁ ସିମ୍ପଲ୍ ଆଳୁ ଭଜା ଭାଜିଲି, କାହିଁକିନା ଆଳୁ ଭଜାଟା ଭଲ ଲାଗେ ସବୁଥିରେ। ରୁଟିରେ କ'ଣ, ପଖାଳରେ କ'ଣ, ଯେଉଁଥିରେ ଖାଇଲେ ଆଳୁ ଭଜାଟା ଭଲ ଲାଗେ। ମୁଁ କହିଲି ନାଇଁ, ରୁଟି କରିଦେଇଛି ଆଉ ଆଳୁ ଭଜାଟା ଏବେ ବସେଇଛି। ଟାଇମ୍ ଆସି 9:30 ହେଲାଣି ରାତି। ଆଉ ଗରମ ବି ବହୁତ ଜୋରସେ ହେଉଛି। ଆଉ ଇଚ୍ଛା ବି ହେଉନି ଲଞ୍ଚ ଟାଇମ୍ରେ ଏତେ ଖାଇବା ପାଇଁ ବି ଇଣ୍ଟରେଷ୍ଟ ହେଉନି। ଠିକ୍ ସନ୍ଧ୍ୟାରେ ଭୋକ ଲାଗୁଛି ଆଉ ସକାଳେ, ଆଉ ଲଞ୍ଚ ଟାଇମ୍ରେ ଏତେ ଖାଇ ହେଉନି ଠିକ୍ସେ। ଆଉ ମୁଁ ସେଥିପାଇଁ ସବୁବେଳେ ମଟର ଫଟର ଏମିତି ତରକାରୀ ହେଉଛି ସବୁବେଳେ। ଆଜି ସିମ୍ପଲ୍ ଖାଲି ଆଳୁ ଭଜା ହେବ। ଆଳୁ ଭଜା ସହିତ ରୁଟି ମୁଁ ଖାଇବି ଆଉ ତା ସହିତ ମିଠା ହଜବେଣ୍ଡ ତାଙ୍କର ଖାଇବେ। ଆଉ ମୋର ଇଚ୍ଛା ହେଲା ଟିକେ ଆଳୁ ଭଜା ଖାଇବା ପାଇଁ, ସେଥିପାଇଁ ଆଳୁ ଭଜା ଟିକେ ବସେଇ ଦେଇଛି। ମୋର କଢ଼େଇରେ ପ୍ରାୟ ସବୁବେଳେ ଛଣାଛଣି କରିକି କଢ଼େଇଟା ପୁରା କଳା ପଡ଼ିଯାଇଛି। ଯେତେ ମାଜିଲେ ବି ସେ କଢ଼େଇରେ ଛାଡ଼ୁନି। ମୋର ଏ ପାନ ମଧୁରୀ ଟିକେ ନଷ୍ଟ ହେଇ ଆସିଲାଣି, କାହିଁକିନା ବହୁତ ଦିନ ହେଲା ରଖିଦେଇଥିଲି ତାକୁ ଡବାରେ ଗୋଟେ ପୂରେଇକି। ଯେତିକି ଦରକାର ହେଇଥିଲା ତାକୁ ୟୁଜ୍ କରିଥିଲି ଆଉ ବାକି ରଖିଦେଇଥିଲି। ସେ ଭିତରେ ଦେଖିପାରୁଥିବେ କେମିତି ମାନେ ଧୂଳି ଧୂଳି ଟାଇପ୍ର ହେଇଯାଇଛି ପ୍ରାୟ। ତ ଖରା ଦେଇ ଦେଇଥିଲି। ଦେଖିବି ଯଦି ଭଲ ବାହାରିବ, ତାକୁ ଫୁଟଣରେ ମିଶାଇକି ଫୁଟଣ କରିଦେବି। ଆଜି ଖରା ଦେଇ ଦେଇଥିଲି, ତାକୁ ଆଉ ଟିକେ ଖରା ଦେଇଦେବା, ଦେଖିବା କେମିତି ହେଉଛି କି ନାହିଁ, ଭଲ ବାହାରୁଛି ନା ନାହିଁ। ଆଳୁ ଭଜା ହେଇଗଲା ଏବେ। ଗରମ ଗରମ ଆଳୁ ଭଜାକୁ ଗରମ ଗରମ ରୁଟି ଖାଇବେ, ବହୁତ ଭଲ ଲାଗେ। ନହେଲେ ପଖାଳ ତା ସହିତ ଗରମ ଗରମ ଭଜା ଥିବ, ପଖାଳ ଖାଇବା ବହୁତ ଭଲ ଲାଗେ। ପିୟୁଷକୁ ଟିକେ ଦେଖନ୍ତୁ, ପାଉଡ଼ରକୁ ସବୁ ବୋଳିଛି ମୁହଁ ଦେହ ସାରା। ପିୟୁଷ, ସେ କ'ଣ ହେଉଛି? କ'ଣ ହେ, କ'ଣ ହେଉଛି? ସେ ସବୁ ପାଉଡ଼ରକୁ ଦେଖନ୍ତୁ, ପୁରା ବାହାର କରିକି ଖୋଲିକି ସେ କ'ଣ କରିଛି ସବୁ। କ'ଣ ହେଉଛି ସେ? ହାଁ, ଏ କି ଭୂତ? ହାଁ ଧନ, କ'ଣ ସେ ହେଉଛି? ହାଁ ହାଁ, ସେ କ'ଣ ହେଉଛି? ହାଁ, କିଏ କହିଲା ପାଉଡ଼ର କାଢ଼ି ବୋଳେଇବା ପାଇଁ? କିଏ କହିଲା? ହାଁ, ଦେଖନ୍ତୁ ତା ମୁଣ୍ଡ ଦେହ ସବୁଆଡ଼େ ସେ ବୋଳିକି କେମିତି କ'ଣ କରିଛି। ମାଡ଼ ଖାଇ ଦରକାର, ମାଡ଼ ମାଡ଼ ଦରକାର ଖାଲି। ରଖ ସେ ପାଉଡ଼ର ରଖ ନେଇକି, ରଖ ନେଇକି। ପିୟୁଷକୁ ନେଇକି ଟିକେ ପଳେଇ ଆସିଲି ବୁଲିବା ପାଇଁ। ଆଜି ଆମେ ରାତିରେ ଆସିଛୁ, କାହିଁକିନା ଗରମ ବହୁତ ହେଉଛି। ଗରମ ହେଉଛି ବୋଲିକି ରାତିରେ ବୁଲୁଛୁ ଟିକେ। ନାଣ୍ଡୁ ନାଣ୍ଡୁ ନାଣ୍ଡୁ, ଆଚ୍ଛା ଆଚ୍ଛା, ଇଆଡ଼େ ଆସ, ଇଆଡ଼େ। ଧନ, ପିୟୁଷ ସେ ବୁଲୁଛି ତାର ମନ ଇଚ୍ଛା, ତାର ଯୁଆଡ଼େ ନାହିଁ ସିଆଡ଼େ ଯାଉଛି। ପବନ ବି ହେଉଛି ରାତିରେ, ଭଲ ଥଣ୍ଡା ଲାଗୁଛି ବୁଲିବା ପାଇଁ। ବୁଲାବୁଲି ସାରିକି ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ଗରମ ବି ବହୁତ ହେଉଥିଲା, ବାହାରେ ବୁଲିଲୁ, ଥଣ୍ଡା ଲାଗିଲା, ଭଲ ଲାଗିଲା। ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।